ଜୀବନ କ'ଣ ବୁଝିବା ପୂର୍ବରୁ ଏମାନଙ୍କୁ ଭଗବାନ ଜଣାଇଛନ୍ତି ଜୀବନର ବାସ୍ତବତା। ପ୍ରଥମେ ବାପା ଆଉ ପରେ ପରେ ମା, ଚାରି ପିଲାଙ୍କୁ ଏକା କରି ଚାଲିଗଲେ ଦୁଇ ଜଣ। ଏତେ ବଡ଼ ଦୁନିଆରେ ବେସାହାରା ହୋଇଯାଇଛନ୍ତି ଚାରିଜଣ ଶିଶୁ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମହାଦେଇଯୋଡ଼ା ପଞ୍ଚାୟତ ବୁରୁଡ଼ି ସାହିର ଏ ପିଲାଙ୍କ ଦୁଃଖ ସମସ୍ତଙ୍କୁ କନ୍ଦାଉଛି। ସୁଖ ଦୁଃଖର ପରିଭାଷା ସଠିକ୍ ରୂପେ ଜାଣିବା ପୂର୍ବରୁ ସେମାନଙ୍କ ଉପରେ ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼। ବାପା ମାଙ୍କର ଅକାଳ ବିୟୋଗ ପରେ ଚାରି ପିଲାଙ୍କର ଭବିଷ୍ୟତକୁ ନେଇ ସାହି ପଡ଼ିଶା ଏବେ ଚିନ୍ତାରେ। ଆଜ୍ଞା, ସାପ କାମୁଡ଼ିଥିଲେ, ବାପା ଜ୍ୱର ହେଉଥିଲେ, ଦୁଇ ବର୍ଷ ପୂର୍ବରୁ ମରିଯାଇଛନ୍ତି ସେମାନେ। ମା ବି ଚାଲିଗଲେ, ସାପ କାମୁଡ଼ିଥିଲେ। ଆଜ୍ଞା, ଗାଁ ଲୋକ ତ ଖାଇବା ଦେଉଛନ୍ତି, ସରକାର ବି ଟିକେ ସାହାଯ୍ୟ କରୁ। ଭଲ ନଥିଲା ଯେ ରାତିରେ ସାପ କାମୁଡ଼ିଲା, ଆମେ ଜାଣିପାରିନୁ ନାହିଁ। ଏ ନାଇଁ ନାଇଁ, ଜୁଆଁ ବି ନାଇଁ ତ ମରା ପଡ଼ିଛି, ଝିଅ ବି ମରା ପଡ଼ିଲା, ଛୁଆ ଚାରିଟା ଛାଡ଼ିଦେଲା। ଆମକୁ ସାହାଯ୍ୟ କର, ଆଉ ଏତେ ବାପା ନାହିଁ କି ମା ନାହିଁ କେହି ବି ନାହାନ୍ତି, ଆଉ ଏତେ ଗୁଡ଼େ ଛୁଆ ମୁଁ ଏକଲା ପୋଷିପାରିବି। ଦୁଇ ବର୍ଷ ପୂର୍ବେ ବାପା ମହେନ୍ଦ୍ରଙ୍କର ଅଜଣା ରୋଗରେ ମୃତ୍ୟୁ ହେବା ପରେ ଭାଙ୍ଗି ପଡ଼ିଥିଲେ ମା ମାଇନ। ପରଘରେ ମୂଲ ଲାଗି ଚାରି ପିଲାଙ୍କ ମୁହଁରେ ଆହାର ଦେଉଥିଲେ, ହେଲେ ହଠାତ୍ ଦାଉ ସାଧିଥିଲା ଦୈବ। ଶୋଇଥିବା ବେଳେ ଏକ ବିଷାକ୍ତ ସାପ ଦଂଶନ କରିବା ପରେ ମାଇନଙ୍କର ମୃତ୍ୟୁ ଘଟିଥିଲା। ତିନି ପୁଅ ଓ ଏକମାତ୍ର ଝିଅ ଅନାଥ ହୋଇଯାଇଛନ୍ତି। ଦୁଇ ପୁଅ ଓ ଝିଅ ହଷ୍ଟେଲରେ ରହି ପଢ଼ୁଥିବା ବେଳେ ସାନ ପୁଅ ରମେଶ ମାଆଙ୍କ ପାଖରେ ରହି ଅଙ୍ଗନବାଡ଼ି ଯାଉଥିଲା। ବାପା ମା ଛେଉଣ୍ଡ ନିରାଶ୍ରୟ ପିଲାଙ୍କୁ ସରକାରଙ୍କର ଯୋଜନା ଅନୁସାରେ ପଞ୍ଚାୟତ ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ସରପଞ୍ଚ। ମୋ ଦେଖରୁ ଜିପି ତରଫରୁ ଯେତିକି ଆମର ସହଯୋଗ, ଆମେ ହରିଶ୍ଚନ୍ଦ୍ର ସହଯୋଗ ମୁଁ ସାଙ୍ଗେ ସାଙ୍ଗେ କାଲି କରିଦେଇଛି। କୌଣସି ଅସୁବିଧା ସୁବିଧା ହେବ ଆମେ ନିଶ୍ଚିତ ଯେଉଁଟା ଭଲ କାମ ସେମିତି କରିବି। ଡେଟ୍ଟାକୁ ମଧ୍ୟ ମୁଁ କାଲି ହସ୍ତାନ୍ତର କରିଥିଲି ମେଡ଼ିକାଲକୁ। ମେଡ଼ିକାଲ ହସ୍ତାନ୍ତର କରି ସାରିଲା ପରେ ମୁଁ ରାତି, ଯେହେତୁ ପଲିସ ଲେଟ୍ ହେଲା, ସେ ପର୍ଯ୍ୟନ୍ତ ରାତି 7:30 ହେଇପାରିଲା। ବାପା ମାଆଙ୍କ ମୃତ୍ୟୁ ପରେ ଅନାଥ ଚାରି ପିଲାଙ୍କର ସରକାରୀ ସହାୟତାରେ ଉପଯୁକ୍ତ ଶିକ୍ଷା ସହ ଥଇଥାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କେନ୍ଦୁଝରରୁ ମାନସ ତ୍ରିପାଠୀଙ୍କ ରିପୋର୍ଟ, ନନ୍ଦୀ ଘୋଷ ଟିଭି।